ଅଥବା ଡମ୍ପିଂ ୟାର୍ଡ ବିବାଦ ନେଇଛି ନିଆର ରୂପ। ଦାରୁଠେଙ୍ଗ ପରେ ତାତିଲେଣି ସୈନିକ ସ୍କୁଲ ଅଞ୍ଚଳବାସୀ। ଦୁର୍ଗନ୍ଧମୟ ପରିବେଶରେ ଅସ୍ତବ୍ୟସ୍ତ ଜନଜୀବନ। ସମସ୍ୟାର ସମାଧାନ ପାଇଁ ସାତ ମାସର ମହଲତ ମାଗିଲା ବିଏମ୍ସି। ରାଜଧାନୀର ଛାତିରେ ଅଳିଆ ପାହାଡ଼, ନା ରହି ହେଉଛି ନା କହି ହେଉଛି। କାରଣ କହିଲେ ବିଏମ୍ସିର ସେହି ଗୋଟିଏ ଫର୍ମୁଲା, ତାରିଖ ପେ ତାରିଖ। ଦୁର୍ଗନ୍ଧ ଏତେ ହେଉଛି ଯେ ପିଲା ସ୍କୁଲ ଯିବାକୁ ଅମଙ୍ଗ। ଲୋକେ ଘରୁ ବାହାରିବା ପୂର୍ବରୁ ଆଠ ଥର ଚିନ୍ତା କରୁଛନ୍ତି। ଟେଲିଭିଜନରେ ଦୁର୍ଗନ୍ଧ ତ ଦେଖାଇପାରିବୁ ନାହିଁ, ଯେଉଁମାନେ ପ୍ରତିଦିନ ଏ ଦୁର୍ଗନ୍ଧରେ ଜୀବନ ଜିଉଁଛନ୍ତି ତାଙ୍କଠାରୁ ଶୁଣି ନିଅନ୍ତୁ ସ୍ଥିତି କେତେ ଖରାପ। ଆମେ ସମସ୍ତ ପ୍ରକାର ବିଭାଗକୁ ଜଣେଇଛୁ, ହ୍ୟୁମାନ୍ସ ରାଇଟ୍ରେ ମୁଁ ନିଜେ କେସ୍ କରିଛି, ଚାଇଲ୍ଡ ଏଫଆଇଆର୍ ମାନେ ସେଠି ବି ଦେଇଛୁ, ବିଏମ୍ସିକୁ ଦେଇଛୁ, ଆଉ ଏଠି ଏନ୍ଭାରମେଣ୍ଟ ବି ଦେଇଛୁ, ସବୁଆଡ଼େ ତ ଦେବୁ ନା କ'ଣ କରିବୁ। ଏଣିକି ଆଉ କିଛି ଉପାୟ ନାହିଁ, ଆଇଦର ଏଠୁ ସ୍ଥାନାନ୍ତରିତ କର, ନାଇଁ ତ ଏଇ ଅଞ୍ଚଳମାନଙ୍କୁ ବିଷ ଦିଅ, ଆମେ ଏକାଥରକେ ସେଇ ଅଳିଆ ଗଦା ଦେହରେ ସବୁ ହେଇକି ଆମେ ଏଠୁ ବିଦାୟ ନେବୁ। ଭୁବନେଶ୍ୱର ସୈନିକ ସ୍କୁଲ ପଛପଟେ ଥିବା ରଙ୍ଗମାଟିଆ, ଗାଢ଼କଣ, ଡମ୍ପିଂ ୟାର୍ଡ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୈନନ୍ଦିନ ଜୀବନକୁ ଏତେ ପ୍ରଭାବିତ କରିଛି ଯେ ସ୍କୁଲରେ ନାକରେ ହାତ ରଖି ପିଲା ପାଠ ପଢ଼ୁଛନ୍ତି, ଆଉ ସାଧାରଣ ଲୋକ ତ ନିଶ୍ୱାସ ନେବାକୁ ଡରୁଛନ୍ତି। ଆଜ୍ଞା, ଏମିତିଆ ପ୍ରତିଶ୍ରୁତି ତାଙ୍କର କେବେଠାରୁ ଚାଲିଛି, କେବେଠାରୁ ଚାଲିଛି ଆଜ୍ଞା, କିନ୍ତୁ କିଛି ନାହିଁ। ଆଉ ଆଜି ବି ଲେଖିଛି କୋର୍ଟରେ, ହାଇକୋର୍ଟରେ ଥରେ କେସ୍ ହେଇଥିଲା, ସେଥିପାଇଁ ମଧ୍ୟ ସେ ଟେମ୍ପରାରୀ ସମୟ ନେଇଥିଲେ, ଆମେ କମ୍ ସମୟ ଭିତରେ ଉଠାଇଦେବୁ, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରର ସମସ୍ତ ୱାର୍ଡ଼ର ଅଳିଆ ଆସିକି ଏଠି ଗଦା ହେଉଛି। ବଡ଼ ଦୁଃଖଦ ରହିବାର, ଏ କେମିତି ଏଠି ଯେଉଁ ବାସି ଅଛନ୍ତି, ଝୁମ୍ପୁଡ଼ିରେ କରିକି ଅଛନ୍ତି, କେମିତି ରହୁଛନ୍ତି ଆଜ୍ଞା। ଏଠୁ ଗୋଟେ କିଲୋମିଟର ଡିଷ୍ଟାନ୍ସରେ ଆମର ଗାଁ, ଆମେ ମଧ୍ୟ ସେ ଗନ୍ଧରେ ମଧ୍ୟ ଘରେ ରହିପାରୁନୁ, ଘରେ ଝରକା ବନ୍ଦ କରିକି ରହିବାକୁ ପଡ଼ୁଛି ଆଜ୍ଞା। ଆଜ୍ଞା, କ୍ଲାସ୍ କରିପାରୁନୁ, ଆଉ ଲଞ୍ଚ ସମୟରେ ବି ଟିକେ ରିସେସ୍ ପରେ ପ୍ରାୟ ପିଲା ବାନ୍ତି ବି କରୁଛନ୍ତି, ଏଇ ଦୁର୍ଗନ୍ଧ ହେଉଛି। ଦାରୁଠେଙ୍ଗ ପରେ ଏବେ ରଙ୍ଗମାଟିଆ ଡମ୍ପିଂ ୟାର୍ଡକୁ ନେଇ ଭୁବନେଶ୍ୱର ମହାନଗର ନିଗମର ଚିନ୍ତା ବଢ଼ିଛି। ପ୍ରକ୍ରିୟାକରଣ ତୁଳନାରେ ଅଧିକ ପରିମାଣର ଅଳିଆ ଆବର୍ଜନା ଠୁଳ ହେଉଥିବା ବେଳେ ଦିନକୁ ଦିନ ଏହା ପାହାଡ଼ର ରୂପ ନେଲାଣି। ଏଥିପାଇଁ ରାଜଧାନୀବାସୀ ବିଏମ୍ସିର ଆବର୍ଜନା ପରିଚାଳନା ନୀତିକୁ ଦାୟୀ କରିବା ସହ ଆଗାମୀ ଦିନରେ ବଡ଼ ଆନ୍ଦୋଳନର ଦେଇଛନ୍ତି ଚେତାବନୀ। ସେପଟେ ସମସ୍ୟାର ସମାଧାନ ପାଇଁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସାତ ମାସର ମହଲତ ମାଗିଛି ବିଏମ୍ସି। ପିଲାମାନେ ତ ଟିଫିନ୍ ଆମର ଲଞ୍ଚ ଆୱାର ଗୋଟେ 45ରେ ଆଜ୍ଞା ହେଉଛି, ପ୍ରାୟ ସମୟରେ ଦୁଇ ଦିନ ଯିବ, ତିନି ଦିନ ଯିବ, ପିଲା କିଏ ବାନ୍ତି ହେଇଗଲାଣି ତ କାହାର ଝାଡ଼ା ହେଲାଣି, ତ ବାନ୍ତି କାହିଁ ହେଉଛି, ପାଣି ଫାଣି ପୁଣି ଦେବୁ, ତାକୁ ଟ୍ରିଟମେଣ୍ଟ କରିବୁ, ତାପରେ ତା ଗାର୍ଡିଆନ୍କୁ କଲ୍ କରିକି ପୁଣି ତାକୁ ଛାଡ଼ିବୁ। ଏଇ ଗନ୍ଧ ରୂପେ ଭାବୁଛୁ ସେଇଟା ପିଲା ଟଏଲେଟ୍ କରିପାରୁନି, ଯେଉଁଟାକି ଖାଦ୍ୟଟା ଖାଇଲା ପରେ ସେ ତା'ର ବାହାରି ଯାଉଛି, ଯେହେତୁ ଛୋଟ ପିଲା କଣ୍ଟ୍ରୋଲ ଶକ୍ତି କରିପାରୁନି ଏଇଟା, ତେଣୁ ଆର ପ୍ରତିକାର ଟିକେ ଯଥାଶୀଘ୍ର ବିଏମ୍ସି କଲେ ଆମେ ଟିକେ କୃତଜ୍ଞ ହେବୁ ଆଜ୍ଞା। ସାତ ମାସ ପୂର୍ବରୁ ଅଳିଆ ସମସ୍ୟାର ହୋଇପାରିବନି ସମାଧାନ, ବିଏମ୍ସିର ପ୍ରେସ୍ ରିଲିଜ୍ ପରେ ତାତିଲେଣି ଜନସାଧାରଣ। ତେବେ କେବେ ହେଉଛି ଭୁବନେଶ୍ୱରର ଏହି ଅଳିଆ ସମସ୍ୟାର ସମାଧାନ, ଏହା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।